ନେପାଳରେ ଚମକିଲେ ଓଡ଼ିଆ ପୁଅ। ଏସିଆନ ବଡି ବିଲ୍ଡିଂ ଚାମ୍ପିଅନସିପ୍ର 70 କେଜି ପୁରୁଷ ବର୍ଗରେ ସ୍ୱର୍ଣ୍ଣ ଜିତିଛନ୍ତି ଅମିତ। ଯାଜପୁର ବେଞ୍ଝାରପୁର ବ୍ଲକ ମାନସଡ଼ାସ୍ଥିତ ଅଲାରପୁର ଗାଁର ଅମିତ ଭୂୟାଁ ଦୀର୍ଘ 15 ବର୍ଷ ଧରି ଅକ୍ଲାନ୍ତ ପରିଶ୍ରମ କରିଥିଲେ, ଅନେକ ସଂଘର୍ଷର ସାମ୍ନା କରିଥିଲେ। ନିଜ ପ୍ରୟାସରେ ପ୍ରଥମ ଓଡ଼ିଆ ଭାବେ ଏସିଆନ ବଡି ବିଲ୍ଡିଂ ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ଜିତିଲେ। ଆଗକୁ ୱାର୍ଲଡ ଚାମ୍ପିଅନସିପ୍ ଥିବାବେଳେ ସରକାରୀ କିମ୍ବା ବେସରକାରୀ ସ୍ତରରେ କିଛି ସାହାଯ୍ୟ ସହଯୋଗ ମିଳିଲେ ମେଡାଲ ଜିତିବାରେ ସହାୟକ ହେବ ବୋଲି ଅମିତ କହିଛନ୍ତି। ଆମର ଯେଉଁ କାଠମାଣ୍ଡୁ ନେପାଳରେ ହେଉଥିଲା 55 ଏସିଆନ ବଡି ବିଲ୍ଡିଂ ଆଣ୍ଡ ସ୍ପୋର୍ଟସ ଫିଜିକ୍, ଯେଉଁଥିରେ ମୁଁ ସ୍ୱର୍ଣ୍ଣ ଆଣିକି ଦେଇଛି, ତ ମୁଁ ଯାଇକି ବାହାରେ ମୋ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିପାରିଛି, ଓଡ଼ିଶାକୁ ରିପ୍ରେଜେଣ୍ଟ କରିପାରିଛି, ଆଉ ମୁଁ ନିଜକୁ ବହୁତ ଗର୍ବିତ ଫିଲ୍ କରୁଛି। ଆ ପଛରେ ମୋ ବହୁତ ବଡ଼ ଭାଇମାନେ, ମୋ ଫ୍ୟାମିଲି, ବହୁତ ସାଙ୍ଗସାଥିମାନେ ସପୋର୍ଟ କରିଛନ୍ତି। ସୋ ଏଇଟା ହେଉଛି ଗୋଟେ ବିଗ୍ ଆଚିଭମେଣ୍ଟ, କାହିଁକିନା ମୁଁ ପ୍ରଥମ ଓଡ଼ିଆ ଯିଏ ଫାର୍ଷ୍ଟ ଥର ଏସିଆର ଗୋଲ୍ଡ ମେଡେଲ ଜିତିଛି। ଆମ ଲାଇଫରେ ବହୁତ ସଂଘର୍ଷ ଅଛି, ଯେଉଁ ମୁଁ ଏଠି ଏଇ ଜିନିଷ ଆଚିଭ୍ କରିଛି, 15 ବର୍ଷ ଲାଗିଗଲା, ତ ସବୁ ଜିନିଷ ମୁଁ ଡେସ୍କ୍ରାଇବ୍ କରିପାରିବିନି। ସୋ ଏଠି ଜାଣିଥାନ୍ତୁ ବହୁତ ସଂଘର୍ଷ ପରେ ମୋତେ ଏ ମେଡେଲ ଆଚିଭ୍ କରିପାରିଛି। ସୋ ଆପଣମାନଙ୍କ ଭଲ ପାଇବା ଯୋଗୁଁ ଆଗକୁ ମୋର ଅଛି ୱାର୍ଲଡ, ଯୋଉଟା ସାଉଥ୍ କୋରିଆରେ ହବ, ତା ଦେହରେ ମେଡେଲ ନିଶ୍ଚୟ ଜିତିବି ଯଦି ଆପଣ ଭଲ ପାଇବା ଆଉ ସପୋର୍ଟ କରିବେ। ଭୁବନେଶ୍ୱରରେ ମାସିକ 700 ଟଙ୍କାରେ ଚାକିରି କରିଥିବା ଅମିତ ବଡି ବିଲ୍ଡିଂ ପ୍ରତି ଆକର୍ଷିତ ହୋଇଥିଲେ। ଏହାପରେ ଜିମ୍ରେ ଯୋଗଦେବା ସହ ଅଭ୍ୟାସ ଆରମ୍ଭ କରିଥିଲେ। ଧୀରେ ଧୀରେ ବିଭିନ୍ନ ଜାତୀୟ ପ୍ରତିଯୋଗିତାରେ ସଫଳତା ହାସଲ କରିବା ପରେ ପ୍ରଥମ ଥର ପାଇଁ ଆନ୍ତର୍ଜାତିକ ମେଡାଲ ଜିତିଛନ୍ତି। ମେଡାଲକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ଅମିତଙ୍କ ପରିବାର ଓ ଗ୍ରାମବାସୀ। ପରିବାର ଆର୍ଥିକ ସ୍ଥିତି ଭଲ ନଥିବା ବେଳେ ବହୁ ସଂଘର୍ଷ କରି ସେ ଏହି ସ୍ଥାନରେ ପହଞ୍ଚିଛନ୍ତି। ଅମିତ ତାର ଟ୍ୟାଲେଣ୍ଟଟାକୁ ଆଜି ପୂର୍ଣ୍ଣ କରିଛି, ଆମେ ସମସ୍ତେ ତା ପାଇଁ ବହୁତ ଗର୍ବିତ। ଆଉ ଆମେ ଗ୍ରାମବାସୀମାନେ ଚାହିଁବୁ ସେ ୱାର୍ଲଡ ୱାଇଜ୍ରେ ସେ ଆହୁରି ରେକର୍ଡ କରୁ, ଆହୁରି ସଫଳତା ହାସଲ କରୁ, ଆମେମାନେ ମଧ୍ୟ ଆଶୀର୍ବାଦ କରୁଛୁ। ଆଉ ଆମ ଗାଁର ବି ଆଜି ଗୌରବରେ ଆମ ସମସ୍ତଙ୍କର ଛାତି ଫାଟିଯାଉଛି ଆନନ୍ଦ ସୁରୁରେ, ତେଣୁ ଆମେ ଅମିତକୁ ଆଶୀର୍ବାଦ କରୁଛୁ ସେ ଆହୁରି ଆଗକୁ ଯାଉ। ଭଗବାନ ତା ଦୁଃଖ ଶୁଣିଛନ୍ତି, ବହୁତ ଦୁଃଖରେ ସେ ମଣିଷ ହେଇଛି, ସଂଘର୍ଷ ପିଲାବେଳୁ ତ ଭାରି ଦୁଃଖ କଷ୍ଟରେ ଚାଷ କରି ଖାଆନ୍ତି, ତାପରେ ତା ବାପା ଚାଲିଗଲେ, ଏ ଜୀବନରେ ବହୁତ ଦୁଃଖ କରି ଉପାସ ପକେ ରହିକି ନିଜେ ଜିମ୍ କରିଥିଲା, ତାପରେ ଜିମ୍ କରିକି ଚାକିରି ବି କଲା, ଚାକିରି ପଳେଇଲା, ବହୁତ ହଇରାଣ ହେଇଛି। ଏ ଦୁଃଖ କଷ୍ଟ କରିକି ଯେ ଭଗବାନ ଦୁଃଖ ଶୁଣିଛନ୍ତି ଜିତିକି, ମୁଁ ବହୁତ ଖୁସି। ଏସିଆ ପରେ ବିଶ୍ୱ ବଡି ବିଲ୍ଡିଂ ଚାମ୍ପିଅନସିପ୍ରେ ମେଡାଲ ଜିତିବାକୁ ଲକ୍ଷ୍ୟ ରଖିଛନ୍ତି ଅମିତ। ଖୁବ୍ ଶୀଘ୍ର ଏହି ପ୍ରତିଯୋଗିତା ପାଇଁ ମଧ୍ୟ ଅଭ୍ୟାସ ଆରମ୍ଭ କରିବେ। ବିଞ୍ଝାରପୁରରୁ ଗୁଲସନଙ୍କ ସହ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୀବଙ୍କ ସହ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।